ଆମର ଅଲଗା ଟିକେ ହ୍ୟାଲୋ କେଟା ଛାଣା ହଉଛି ଚିପ୍ସ ଚାଲିଛି ପେଡି ଆଇଟମ ଟା ଭଲ ଅଛି ତ? ହଁ ଭଲ ଅଛି। ଏଇଟା ଭାତଟେ ହେଲା ଏଇଟା ଛତୁ ଚିଲିଟା ହେଲା ଏଇଟା ମୋଟା ବହଳିଆ ଘାଣ୍ଟ ଡାଲମାଟା ଖଣ୍ଡ ଖଣ୍ଡ କରି କାଟା ହେଇଛି ଆମର ଲେମ୍ବୁ ଫଡା ଗୁଡା ଆପଣଙ୍କ ରିଭ୍ୟୁ ଟା କେଉଁ କହୁନାହାନ୍ତି? ଭଲ ଅଛି ନା କେରକେରା ସାର୍? ଧରା ପଡିଗଲା ଖଲି ତ ଉଲ୍ଟା ଦେଲଣି ଆଉ ରାଇଟ୍ ନା ଆଉ ନାଇଁ କଣ କୁହ? ଲକି କାନା କଣଟା ବୁଲେଇଲ ନାଇଁ ସରିଗଲା ନା ରେ ଛାଣା ହଉଛି ଭଣଜା ହାଇଲ କରିବ ନା ଆଉ ସବୁ ରାଇଟ୍ ତ ନା କଣ ଟିକେ ସନ୍ଦେଶ ଦେ ପିଲାଙ୍କୁ ହତ୍ୟାର ଯେ କିରେ କଣ କୁହ? ମୋର ଆଇଲାଣ୍ଡ ରେ ବୁଲେଇଲେ ହୁନି ଏଟା ନା